ଜୟ ଜଗନ୍ନାଥ। ଜଣେ ସଚୋଟ ବ୍ୟକ୍ତି ନିଜ ଜୀବନର ସବୁ କିଛି ଚୁପଚାପ ସହି ନିଜକୁ ମାରିଦିଏ, କେବଳ ଏଇ କଥା ଭାବି ଯେ ଲୋକ କଣ ଭାବିବେ, ଲୋକ କଣ କହିବେ। ହେଲେ ସେ ସମୟ ଏବେ ନାହିଁ ଆଜ୍ଞା। ଏଠି ନିଜ ସ୍ୱାର୍ଥ ହେଉଛି ସମ୍ପର୍କର ମୂଳ ଭିତ୍ତି। ଆପଣଙ୍କ ଭଲ ପାଇବା ଯେତେ ନିଃସ୍ୱାର୍ଥପର ହେଉ କି ଘନିଷ୍ଠ ହେଉ, ଯଦି ଆପଣ ଆର୍ଥିକ ସହାୟତା କରୁନାହାନ୍ତି କି କାମରେ ଆସୁନାହାନ୍ତି, ତାହେଲେ ଆପଣଙ୍କ ସମ୍ପର୍କର ମୂଲ୍ୟ କେହି ବୁଝନ୍ତି ନାହିଁ। ଯେତେ ଦିନ ଯାଏ ଦେଉଥିବେ, ନେଉଥିବେ, ହଁରେ ହଁ ମିଶାଇ ଚଳୁଥିବେ, ଭୁଲକୁ ସମର୍ଥନ କରୁଥିବେ, ଆର୍ଥିକ ସାହାଯ୍ୟ କରୁଥିବେ, ଆପଣ ବହୁତ ଭଲ। ସେତେବେଳେ ଆପଣଙ୍କର ହଜାର ଭୁଲ ବି ଠିକ ଲାଗିବ। ତେଣୁକରି ନିଜ ଜୀବନ ନିଜ ହିସାବରେ କାଟନ୍ତୁ, ସତ୍ମାର୍ଗରେ ଚାଲନ୍ତୁ, ଅସହାୟଙ୍କ ସେବା କରନ୍ତୁ। କେଉଁ ଦୁନିଆ କଥା ଚିନ୍ତା କରୁଛନ୍ତି ଆପଣ? ଆପଣ ଭଲ ଥିଲେ ସବୁ ଆପଣଙ୍କୁ ପଚାରିବେ। ଥରେ ଆପଣଙ୍କ ପରିସ୍ଥିତି ଖରାପ ହେଲେ ସବୁ ଧୀରେ ଧୀରେ ଦୂରେଇ ଯିବେ ହଜାର ବାହାନା କରି। ଆପଣ ମୃତ୍ୟୁ ସହିତ ଲଢୁଥିଲା ବେଳେ ବି ଆପଣଙ୍କ ନିଜ ପରିବାର ଲୋକ ସେମାନଙ୍କ ହସ ଖୁସି ମଜାମସ୍ତିରେ କାଟୁଥିବେ। କିଏ ଜୀବନ ଭିକ୍ଷା ମାଗୁଥିବ ତ କିଏ ବାହାଘର ହେଉ କି କୌଣସି ଶୁଭ କାର୍ଯ୍ୟରେ ମଜାମସ୍ତି କରୁଥିବେ। ସେତିକିରୁ ଚିନ୍ତା କରନ୍ତୁ, କିଏ ନିଜର, କାହା ପାଇଁ ଆପଣ ଚିନ୍ତା କରି ନିଜ ଜୀବନକୁ ଭୟରେ କାଟୁଛନ୍ତି? କେହି କିଛି ଭାବନ୍ତି ନାହିଁ, କେବଳ ନିଜ ସ୍ୱାର୍ଥ ସମସ୍ତେ ଦେଖନ୍ତି। ଯଦି ସମ୍ପର୍କର ମୂଲ୍ୟ ସମସ୍ତେ ବୁଝିପାରନ୍ତେ, ତେବେ ବୃଦ୍ଧାଶ୍ରମ ଆଜି ଚାରିଆଡ଼େ ହେଇନଥାନ୍ତା। ବାପା ମାଙ୍କ ଠାରୁ ଅଧିକ ଭଲ ପାଇବା କେହି ଦେଇନଥିବେ କି ବାପା ମାଙ୍କ ଠାରୁ ଅଧିକ ତ୍ୟାଗ କେହି କରିନଥିବେ। ଯଦି ସେମାନଙ୍କ ଭଲ ପାଇବାକୁ ଠୁକରେଇ ଦଉଛନ୍ତି, ତାହେଲେ ଆପଣଙ୍କ ସମ୍ପର୍କକୁ କିଏ ବୁଝିବ? କାହା ଖୁସି ଆପଣଙ୍କ ଦୁଃଖ ସମୟରେ ଅଟକି ଯାଇନଥାଏ। ସେଥିପାଇଁ ଭଗବାନ ଜାଣି ଜାଣି ବିପଦ, ଖରାପ ପରିସ୍ଥିତି ଦେଇଥାନ୍ତି, ନିଜ ଲୋକ ମୁଖ ଭିତରେ ଥିବା ଅସଲି ଚେହେରାକୁ ଆପଣଙ୍କୁ ପରିଚିତ କରିବାକୁ। ରକ୍ତ ସମ୍ପର୍କ ଠାରୁ ହୃଦୟର ସମ୍ପର୍କ ବଡ଼, ଯିଏ ଆପଣଙ୍କ ବିପଦ ସମୟରେ ଆପଣଙ୍କ ପାଇଁ ପ୍ରାର୍ଥନା କରେ, ଦୁଇ ଟୋପା ଲୁହ ଗଡ଼ାଏ। ହଜାର ରକ୍ତ ସମ୍ପର୍କ ଥାଇ ଲାଭ କଣ, ଯେଉଁମାନେ ଆପଣଙ୍କ ବିପଦ ସମୟରେ ନିଜର ଆଡମ୍ବର ଜୀବନ କାଟନ୍ତି, ହସ ଖୁସିରେ ବ୍ୟସ୍ତ ରୁହନ୍ତି? କେହି ଏଠି କାହା ପାଇଁ ଅପେକ୍ଷା କରନ୍ତିନି କି କାହା ପାଇଁ କାହା କାମ ଅଟକି ଯାଏନି। କିଏ କଣ ଭାବିବ ସେ କଥା ଭୁଲି ନିଜ ହିସାବରେ ଜୀବନ କାଟନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।